ଭାଇ ପୁରା। ଆମର ସୌଭାଗ୍ୟ ଯେ ଆମେ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ, ମାନେ ସମିତି ସଭ୍ୟ ରୂପରେ। ଏବଂ ଏହା ହିଁ ହେଉଛି ଏକ ନେତା ମାନେ ଦୃଷ୍ଟାନ୍ତ ଯେ ଗୋଟେ ଶିଷ୍ୟର ମାନେ ଗୁରୁର ଆବଶ୍ୟକତା କିପରି ରହିଥାଏ ବା ଗୁରୁ କିପରି ଆମ ଏ ସମାଜକୁ ଦିଗଦର୍ଶନ ଦେଇଥାନ୍ତି। ମୁଁ ନିଶ୍ଚିତ ଭାବରେ ସେଇ ଆମର ସିକନ୍ଦର ଭାଇକୁ ମୁଁ ଅନୁରୋଧ କରିବି, ସେ ତାଙ୍କ ଉପସ୍ଥାପନ କରିବେ। ତତ୍ପରେ ଆମେ ଧନ୍ୟବାଦ କାର୍ଯ୍ୟକ୍ରମଟି ବା ଧନ୍ୟବାଦ ସୋପାନଟି ପରି ପରି ସଭାକୁ ପରିସମାପ୍ତ କରିବା। ଶ୍ରୀଯୁକ୍ତ ପୁରନ୍ଦର ଭାଇ। ଆଜି ଗୁରୁ ଦିବସ ଆଉ ଗୁରୁ ହିଁ ଆମକୁ ଆଗକେ ମାର୍ଗଦର୍ଶକ ଦେଇଥାନ୍ତି। ଆଉ ଧନ୍ୟବାଦ ଆମର୍ ସାର୍, ଯିଏକି ଆମର୍ ସିଲେକ୍ଟ ହାଇସ୍କୁଲ ବହୁତ ଆମର୍ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କର ପାଠ ପଢ଼ି ଆଜି ସିଲେଟ ଗ୍ରାମରେ ଡକ୍ଟର ଏବଂ ଅନ୍ୟାନ୍ୟ ସର୍ଭିସ କରୁଛନ୍ତି। ଏବଂ ମୁଁ ବି ଏ ସ୍କୁଲର ଗୋଟେ ଛାତ୍ର। ଆଉ ସାର୍, ଯେତେ ଆମ ସାର୍ ଅଛନ୍ତି, ସାର୍ଙ୍କଠୁ ହିଁ ମୁଁ ପାଠ ପଢ଼ିଛି ଏବଂ ଆଜି ଏଇ ସିଲେଟ ଗ୍ରାମର ପ୍ରତିନିଧିତ୍ୱ ସମିତି ସଭ୍ୟ ଭାବରେ ନେଇଥିଲି। ଆଉ ଛୋଟ ଛୋଟ ମୋର ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରି କହିବି ଯେ ଏବେଠାରୁ ଯଦି ଆମେ ନିଜର ସଂକଳ୍ପ ନେଇକି ପାଠ ଭଲକି ପଢ଼ିବା, ଗୁରୁଜୀ ସାର୍ଙ୍କୁ ଆମେ ମାନି ଚଳିବା ଏବଂ ମା ବାପାଙ୍କ କଥା ମାନି ଚଳିବା, ତାହେଲେ ଆମେ ଆଗକୁ ଯାଇପାରିବା। ଏବଂ ଆମ ପାଖରେ 10 ବର୍ଷ ମେଟ୍ରିକ, 15 ବର୍ଷ ମେଟ୍ରିକ ପଢ଼ି ସାରିଲା ପରେ, 15 ବର୍ଷ ପରେ ଆଉ ଆମ ପାଖରେ ଅପସନ୍ ନଥାଏ, ଯେଉଁଠିକି ଆମେ ଆଗକୁ ଯିବା ପାଇଁ ରାସ୍ତା ବାହାରିବ। ଆମେମାନେ ବି ଏଠି ଯେଉଁ ଭାଇ ଆଉ ଭଉଣୀମାନେ ପାଠ ପଢ଼ିକି ଆଜି କେଉଁ ଡକ୍ଟର ହେଇଛନ୍ତି, କିଏ ସମାଜସେବୀ ହେଇଛନ୍ତି, ଏଇ ସ୍କୁଲର ସାର୍ଙ୍କ ଅବଦାନ ବହୁତ ଅଛି। ଆମେ ଯଦି କିଛି ଟିକେ ଭୁଲ କରିବା, ତାହେଲେ ଆଗକୁ ଆମକୁ ପସ୍ତାବାକୁ ପଡ଼ିଥାଏ। ଗୋଟେ ସାର୍ଟିଫିକେଟ୍ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମୁଁ ନିଜେ ସୋଲଜର ଜିଡି ରେ ସର୍ଭିସ ପାଇବା ପାଇଁ ଯୋଗ୍ୟ ହେଇଥିଲି, କିନ୍ତୁ +2 ସାର୍ଟିଫିକେଟ୍ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେମିତି ସାର୍ଙ୍କର ବାର୍ତ୍ତା ଏବଂ ସାର୍ଙ୍କର କଥା ମାନି ଚଳିବା। ଭାଇ ଭଉଣୀମାନଙ୍କୁ ଏତିକି କହିବି ଯେ ସାର୍ ଯେମିତି ପଢ଼ଉଛନ୍ତି, ଯେମିତି ପାଠ ଆପଣମାନଙ୍କୁ ଦେଉଛନ୍ତି, ଆପଣମାନଙ୍କୁ ଯେମିତି ଟାନ୍ସ ଦେଉଛନ୍ତି, ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଏଠି ସେଠି ଖେଳ ପାଇଁ ଧ୍ୟାନ ଦିଅନ୍ତୁ ନାହିଁ, ଏମିତି ସେମିତି ବୁଲିବା ପାଇଁ ଗାଁରେ ଧ୍ୟାନ ଦିଅନ୍ତୁ ନାହିଁ। ଆଉ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ବି ଆପଣମାନେ ଶିକ୍ଷା ଦିଅନ୍ତୁ, ଯେମିତି ସେ ପାଠ ପଢ଼ିକି ଆଗକୁ ବଢ଼ିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।